ହେ ଫ୍ରେଣ୍ଡସ୍, ଆଜି ଆମେ ବୁଲିବାକୁ ଯିବା ଶ୍ରୀ ଇମାମି ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ଆମର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏ ମନ୍ଦିରଟା ଆକ୍ଚୁଆଲି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଲଗଭଗ 7ରୁ 8 କିଲୋମିଟର ହେଇଯିବ। ବହୁତ ଭଲ ପ୍ଲେସ୍ ଶୁଣିବାକୁ ପାଇଛୁ ଆମେ। ଆଜି ଆମେ ଦେଖିବା ଆକ୍ଚୁଆଲି ପ୍ଲେସ୍ଟା କେମିତିକା, ମନ୍ଦିର କେମିତିକା, ମନ୍ଦିରର କାରୁକାର୍ଯ୍ୟ କେମିତିକା, ମନ୍ଦିର ଏନଭାରମେଣ୍ଟ କେମିତିକା, ପୁରା ଟୋଟାଲ୍ ଆଜି ଆମେ ରିଭ୍ୟୁ କରିବା। ବର୍ତ୍ତମାନ ଆମେ ଏବେ ବାଇକ୍ରୁ ବାହାରିଲୁ। ଆକ୍ଚୁଆଲି ଡେଷ୍ଟିନେସନ୍ରେ ପହଞ୍ଚିବା ପୂର୍ବରୁ ଯେଉଁ ରାସ୍ତାରେ ଆମେ ଯାଉଛେ, ସେ ରାସ୍ତାକୁ ସବୁବେଳେ ଏନ୍ଜୟ କରିବା ଦରକାର, ନହେଲେ ପୁରା ଟ୍ରିପ୍ଟା ବୋରିଂ ହେଇଯିବ। ତେଣୁକରି ରାସ୍ତାରେ ଗଲା ସମୟରେ, ମାନେ ଯେଉଁ ଜାଗାକୁ ବୁଲିବାକୁ ଯାଉଛ, ଗଲା ସମୟରେ ରାସ୍ତାରେ ପୁରା ଫୁଲ୍ ଏନ୍ଜୟ କରିକି ଯାଅ। ଇଚ୍ଛା ହେବ ଯଦି ଚାହା ଟିକେ ପିଅ, ଇଚ୍ଛା ହେବ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଅ, ଦହି ଟିକେ ପିଅ, ଯାହା ଇଚ୍ଛା ହେବ। ରାସ୍ତାରେ ପୁରା ଏନ୍ଜୟ କରିକି ଯାଅ, ନହେଲେ ଟ୍ରିପ୍ଟା ପୁରା ବୋରିଂ ହେଇଯିବ। କେବଳ ଆମେ ଗୋଟେ ପ୍ଲେସ୍ ଦେଖିବାକୁ ଯାଉଛେ ତ ସେଇ ପ୍ଲେସ୍ଟା ହିଁ ଦେଖିଲେ ଆମକୁ ଖୁସି ଲାଗିବ, ସେମିତି ନାହିଁ। ରାସ୍ତାକୁ ଏନ୍ଜୟ କର, ପ୍ଲେସ୍କୁ ଏନ୍ଜୟ କର, ପୁରା ଟ୍ରିପ୍କି ଏନ୍ଜୟ କର, ନହେଲେ ଯିବାଟା ପୁରା ବ୍ୟର୍ଥ ହେଇଯିବ। ଆକ୍ଚୁଆଲି ସବୁବେଳେ ଟିକେ ଟିକେ ନିଜ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଗୋଟେ ଗୋଟେ ଟ୍ରିପ୍ କରିବା ଦରକାର। ଗୋଟେ ଟ୍ରିପ୍ କଲେ ଯାହାହେଲେ ମାଇଣ୍ଡଟା ଟିକେ ଫ୍ରେଶ୍ ରହିବ। ବର୍ତ୍ତମାନ ଆମେ ଧୀରେ ଧୀରେ ପହଞ୍ଚିବା ଉପରେ ମନ୍ଦିର ପାଖାପାଖି। ଏଇଟା ଗୋଟେ ବଡ଼ ମାର୍କେଟ ପଡ଼ୁଛି। ଏଇ ମାର୍କେଟ ପାଖରେ ମନ୍ଦିରଟା ଆମର। ମାର୍କେଟରୁ ବର୍ତ୍ତମାନ ରାଇଟ୍ ଟର୍ନ ନେଇକି ମନ୍ଦିର ପାଖାପାଖି ଆମେ ପହଞ୍ଚିବା ଉପରେ। ତେବେ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଧୀରେ ଧୀରେ ମନ୍ଦିର ଆଡ଼େ ଯିବା। ଆଜି ଆକ୍ଚୁଆଲି ଏତେ ଗହଳି ନାହିଁ, ନର୍ମାଲ୍ ଲୋକ। ଅନ୍ୟ ଅନ୍ୟ ଦିନରେ, ଯେଉଁ ଦିନରେ ଟିକେ ଭଲ ପର୍ବପର୍ବାଣି ରହିଥାଏ, ସେ ସେ ଦିନରେ ଟିକେ ଲୋକ ପ୍ରବଳ ହୋଇଥାନ୍ତି। ଆଜି ନର୍ମାଲ୍ ଡେ, ସେଥିପାଇଁ ଏତେ ଅଧିକ ଲୋକ ନାହିଁ, ନର୍ମାଲ୍ ଲୋକ। ତ ଧୀରେ ଧୀରେ ଯିବା, ଦେଖିବା ମନ୍ଦିରର ଫ୍ରଣ୍ଟ ଗେଟ୍କୁ। ଇଏ ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍, ମାନେ ପ୍ରବେଶ ଦ୍ୱାର। ଏହି ଦ୍ୱାର ଦେଇ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଏଇଟା ହେଉଛି ପୁରା ଏକ୍ଜାକ୍ଟ ମନ୍ଦିର। କିନ୍ତୁ ଆମେ ଯେଉଁଦିନ ଯାଇଥିଲେ, ଏ ଭିତରେ ଠାକୁର ଅଛନ୍ତି। ଆମେ ଯେଉଁଦିନ ଯାଇଥିଲୁ, ସେଇଦିନ ମନ୍ଦିରଟା ଆକ୍ଚୁଆଲି କ୍ଲୋଜ୍ ଥିଲା। କ'ଣ ପାଇଁ କ୍ଲୋଜ୍ ଥିଲା, ଆମେ ଜାଣିନୁ। ଆଉ ମନ୍ଦିର, ଏଇଟା ହେଲା ମନ୍ଦିର। ମନ୍ଦିରଟା କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ମନ୍ଦିରର କାରୁକାର୍ଯ୍ୟ, ଆର୍କିଟେକ୍ଚର ପୁରା ମସ୍ତ ହେଇଛି। ଆପଣ ଦେଖନ୍ତୁ, ମାନେ ଗୋଟେ ରଥ ଟାଇପ୍ର କରିଛନ୍ତି, ତଳେ ଚକ ଲଗେଇଛନ୍ତି, ପୁରା ବହୁତ ବଢ଼ିଆ କରିଛନ୍ତି ମନ୍ଦିରଟାକୁ। ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର, ଅତୁଳନୀୟ କାରୁକାର୍ଯ୍ୟ, ବହୁତ ବଢ଼ିଆ ହେଇଛି। ଆର୍କିଟେକ୍ଚରଟା ବହୁତ ବଢ଼ିଆ। ଆଉ ଏଇଟା ଗୋଟେ ଭଲ ଗାର୍ଡ଼େନ୍ ଅଛି ମନ୍ଦିର ପାଖରେ, ମସ୍ତ ଗାର୍ଡ଼େନ୍ ଗୋଟେ ଅଛି। ଆକ୍ଚୁଆଲି ଏଇ ଗାର୍ଡ଼େନ୍ ଭିତରକୁ ଏଣ୍ଟ୍ରି କରିବାକୁ ମନା କଲେ। ମୋ ଜାଣିବାରେ ଆମମାନଙ୍କୁ ଯଦି ଗାର୍ଡ଼େନ୍ ଭିତରକୁ ଏଣ୍ଟ୍ରି କରିଦେବେ, ତାହେଲେ ଆମେ ଗଛ ପତ୍ର ଡାଳ ପୁରା ତାଙ୍କର ଛିଣ୍ଡାଛିଣ୍ଡି କରିକି ସେଇଟା ଧ୍ୱଂସ କରିଦେବୁ। ସେଥିପାଇଁ ବୋଧେ ଭିତରକୁ କାହାକୁ ଏଣ୍ଟ୍ରି କରାଉନାହାନ୍ତି। ଆକ୍ଚୁଆଲି ଗାର୍ଡ଼େନଟା ବି ବହୁତ ବଢ଼ିଆ ହେଇଛି। ପୁରା ଗାର୍ଡ଼େନର ଟେକ୍ କେୟାର, ମତଲବ କେୟାରିଂଟା ବହୁତ ଭଲସେ କରୁଛନ୍ତି। ଆଉ ଏନଭାରମେଣ୍ଟଟା ବହୁତ ବଢ଼ିଆ ଏନଭାରମେଣ୍ଟ, ଶାନ୍ତ ପରିବେଶ, ମସ୍ତ ଲାଗିବ। ଥରେ ନା ଥରେ ଆସିକି ବୁଲିକି ଯାଆନ୍ତୁ। ମନ୍ଦିରର କାରୁକାର୍ଯ୍ୟଟା ବେଷ୍ଟ ହେଇଛି। ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗିଲା ମନ୍ଦିରର ଆର୍କିଟେକ୍ଚରଟା। କେତେ ସୁନ୍ଦର ମନ୍ଦିର! ସେଇଟା ତ ବଡ଼ ମନ୍ଦିର, ତା ଚତୁଃପାର୍ଶ୍ୱରେ ବି ଛୋଟ ଛୋଟ ମନ୍ଦିର ଅଛି। ଛୋଟ ଛୋଟ ମନ୍ଦିର ବି ସେମ୍ ଷ୍ଟାଇଲରେ କରାହେଇଛି। ବହୁତ ବଢ଼ିଆ ହେଇଛି ମନ୍ଦିରର କାରୁକାର୍ଯ୍ୟଟା। ଆଉ ଗାର୍ଡ଼େନ ବି ବହୁତ ବଢ଼ିଆ ହେଇଛି, ଭଲ ଗାର୍ଡ଼େନ। ଆଉ ଦେଖନ୍ତୁ, ମନ୍ଦିରର ମାନେ ରେଡ଼୍ ଷ୍ଟୋନରେ ମନ୍ଦିରଟା ତିଆରି ହେଇଛି। ବହୁତ ବଢ଼ିଆ ମନ୍ଦିର। ଆଉ ଏଇଟା ଆକ୍ଚୁଆଲି ରେଷ୍ଟ ରୁମ୍ ଗୋଟେ ଅଛି। ମାନେ କେଉଁ ରୁମ୍ ମୁଁ କହିପାରୁନି। ଏ ଜାଗାରେ ପ୍ରାୟ ସମସ୍ତେ ରେଷ୍ଟ ନିଅନ୍ତି। ଆମେ ଜାଣିନଥିଲୁ ଯେ ରେଷ୍ଟ ରୁମ୍ ବୋଲି। ଆମେ ଆସିକି ଫାଷ୍ଟ ଏଠି ବସିଥିଲୁ, ଏଇ ଚେୟାରରେ ବସିଲୁ। ତାଙ୍କର ଜଣେ ସିକ୍ୟୁରିଟି ଗାର୍ଡ଼ ଆସିକି ଆମକୁ ମନା କଲେ, ଏଇ ଚେୟାରରେ ବସନ୍ତୁନି, ଭିତରେ ଆସି ବସନ୍ତୁ। ତ ଭିତରେ ଯାଇକି ବସିଲୁ ଆମେ। ଭିତରର ଫଟୋଟା ମୁଁ ଭଲସେ ନେଇପାରିନି। ବହୁତ ବଡ଼ ହଲ୍ ଗୋଟେ। ଆଉ ଫ୍ୟାନ୍ଟା ସିଲିଂ ଫ୍ୟାନ୍ ଲାଗିଥିଲା ପୁରା। ପଙ୍ଖାରା ବହୁତ ବଡ଼ ବଡ଼, ବହୁତ ଭଲ ପବନ ହେଉଥାଏ। ଭିତରଟା ବହୁତ ଥଣ୍ଡା ଲାଗୁଥାଏ। ଆଉ ଭଲସେ ଏନ୍ଜୟ କଲୁ। ଏବେ ଆମେ ଇମାମି ଜଗନ୍ନାଥ ଟେମ୍ପଲ୍ ଆମର ବୁଲା ସରିଲା। ଏବେ ଧୀରେ ଧୀରେ ଆମେ ବାହାରି ଯାଉଛୁ କ୍ଷୀରଚୋରା ଗୋପୀନାଥ ଠାକୁରଙ୍କ ପାଖକୁ। ସେମ୍ ରାସ୍ତାରେ ପଡ଼ୁଛି। ଆମେ କ୍ଷୀରଚୋରା ଗୋପୀନାଥ ଠାକୁର ବି ଟିକେ ବୁଲିକି ପଳେଇବା। ତ ଇମାମି ଜଗନ୍ନାଥ ମନ୍ଦିରରୁ ଡାଇରେକ୍ଟ କ୍ଷୀରଚୋରା ଗୋପୀନାଥ ମନ୍ଦିରଙ୍କ ପାଖକୁ ଚାଲିଲୁ। ଧୀରେ ଧୀରେ ରାସ୍ତା ସରି ଆସୁଥାଏ, ମନ୍ଦିର ପାଖେଇ ଆସୁଥାଏ। ବର୍ତ୍ତମାନ ଏବେ ଆମେ ମନ୍ଦିର ପାଖାପାଖି। ଏ ବର୍ତ୍ତମାନ ମନ୍ଦିରରେ ପହଞ୍ଚିଲୁ। ବହୁତ ଇଏ ବି ବହୁତ ଭଲ ମନ୍ଦିର। ଆର କଲରିଂଟା ବହୁତ ବଢ଼ିଆ ହେଇଛି। ଆର ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର ଅପେକ୍ଷା ଟିକେ ଛୋଟ, କିନ୍ତୁ କଲରିଂ ବହୁତ ବଢ଼ିଆ ହେଇଛି। ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। ଆପଣ ଯେତେବେଳେ ଆସିବେ ଇମାମି ଜଗନ୍ନାଥ ମନ୍ଦିର, ଟିକିଏ ବୁଲି ପଳାନ୍ତୁ ଆମର କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର। ଏଠି ଗୋଟେ ଭଲ କ୍ଷୀରି ପ୍ରସାଦ ଗୋଟେ ମିଳେ। ସମୟର ଟିକେ ଅଭାବରୁ ଆମେ ଖାଇପାରିଲୁନୁ, କାରଣ ଆମକୁ ବହୁତ ବାଟ ଯିବାର ଥିଲା। ଆପଣ ଆସିଲେ ନିଶ୍ଚିତ ଟେଷ୍ଟ କରନ୍ତୁ। ଧନ୍ୟବାଦ।